କେବେ ବାକି ନଥିବ କେବେ କେବେ ଏ ଭାଇ ତୁ କଣ୍ଡେଇ ରାଣୀ ଆଉ କଣ୍ଡେଇ ରାଣୀ ହେଇନାହିଁ ତୁ କଣ୍ଡେଇ ରାଣୀ ଭଙ୍ଗା କଣ୍ଡେଇ ହେଇଯାଇଥିଲ ଭାଇ ତମେ ମାନେ ଯେତେ ଚେଷ୍ଟା କଲେ ବି ଏ କଣ୍ଡେଇ ରାଣୀକୁ ଆଉ ଛାଡ଼ି ପାରିବନି କେବେ ବି ଛାଡ଼ି ପାରିବନି ମୁଁ ଚୁପ୍ କରିଦେଲେ ମୋ ଦେହରେ ଲାଗିଥିବା କଳଙ୍କ କଣ ଚିରି ହେଇଯିବ ମୋ ଦେହରେ ଲାଗିଥିବା କଳଙ୍କ କଣ ଆପେ ଆପେ ଲିଭିଯିବ ଚୁପ କହୁଛି ଏ ଭାଇ ଏଇ କଣ୍ଡେଇ ରାଣୀ କଣ ପ୍ରତିଦିନ ସନ୍ଧ୍ୟା ବେଳେ କଣ ସନ୍ଧ୍ୟା ଆରତି ଦେଇପାରିବ ନା କୁଆରେ ଝିଅ ସାଜି କୁଆରେ ଜହ୍ନକୁ ପୂଜା କରିପାରିବ ଭାଇ ବରଂ ମୁଁ ଏମିତି ବସିଥିବି ଦୟାକରି ପାରୁଛ ଯଦି ତମେ ଦି ଜଣ ଏଠୁ तू कहीं मन दुख कर भाई दिन ठाकुर से हसत छाड़ी ने आज जगह भाई हसरे हसबू दुखरे दुखी सुखी कादे कादे लोहर सागर सृष्टि कले तू कोन भाबुते सब समस्या समाधान हो ना बरं समस्या प्लेट जगले छंदी तो झटपट ही मरिबू I am Border Security Force मो विपद संकेत वार्ता देवदूत औ दिग्दर्शक स्वयं नारायण असत्य को कथा करी मु मानव रूप नहीं परापुष्टि की ओले मोर केवल गोटे लक्ष्य सत्य और न्याय बाबा पुराण जुगरे तो गोटे कंस थिले गोटे रावण थिला जे के ए समाज को अत्याचार करूथिले आ ए कले जुगरे समस्त अत्याचार करूछथि आ
ବାଣ ବଦଳମାନଙ୍କୁ ସମର୍ଥିତ କରିଥିଲେ। ସେ କ'ଣ ପୁରୁଷ ଭାଇ ଦିବସରେ ଭାଙ୍ଗି ପଡ଼ିଥିଲେ? ସେମିତି ତୋର ଭାଙ୍ଗିବା ଉଚିତ ନୁହେଁ। ହଁ, ଯେତେ ଜଣ ଆସିଲେ ବି ତତେ ସାମ୍ନା କରି ବଞ୍ଚି ରହିବାକୁ ପଡ଼ିବ। ବାବା, ପୁରାଣ ଯୁଗରେ ତ ଦ୍ରୌପଦୀ ଥିଲେ, ହେଲେ ମୁଁ ତ ସାମାନ୍ୟ ସାଧାରଣ ମଣିଷଟାଏ। ନାରୀ ଜନକ ନନ୍ଦିନୀ ସୀତା ବି ଥିଲେ ନାରୀ। ସେଦିନ ଅହଙ୍କାର ରାବଣ ନିଜର ଗର୍ବ ଅହଙ୍କାରେ ଅଲ ହୋଇ ପଞ୍ଚବଟୀରୁ ମା ସୀତାକୁ ଉଦ୍ଧାର କରିନେଲା। ପ୍ରଭୁ ରାମଚନ୍ଦ୍ର ସୀତାକୁ ଉଦ୍ଧାର କରି ରାଜ୍ୟକୁ ଫେରିବା ମାନେ ମାତା ସୀତାକୁ ଅଗ୍ନି କରିବା ପାଇଁ ପଚାଇ ରଖିଲେ। ମା ସୀତା କ'ଣ ଭାଙ୍ଗି ପଡ଼ିଥିଲେ? ବରଂ ସେ ଦିନକୁ ଅପେକ୍ଷା କରିଥିଲେ। ବାବା, ମତେ ଏତିକି ଆଶୀର୍ବାଦ ଦିଅନ୍ତୁ ବାବା। नारी समाज के बाप बनता है, पुरुष समाज से बाप बंद करता है। सुन, नारी हूँ पुण्यमयी गंगा। जिते कहले भी मु कहबी तू हूँ पाप कलसी पुण्य तुलसी।
ଗୋଟେ ଫାଶୀ ପାଇବାକୁ ଥିବା ଆସାମୀ କି ବା ଉତ୍ତର ଦବ? খুনি আসামি খুনি আসামি খুনি আসামি যেତେବେଳେ ପଚାରିଲେ ସେ ଗୋଟିଏ ଆନ୍ସର ପ୍ରକୃତ ସତ ତମେ କଣ ପାଇଁ କହିବାକୁ ଭୟ କରୁଛ? ମୁଁ ଭୟ କରୁନି ଇନ୍ସପେକ୍ଟର ମ୍ୟାଡାମ। ଏ ସମୟ ଆଉ ପରିସ୍ଥିତି ମୋତେ ଭୟ କରିବାକୁ ବାଧ୍ୟ କରୁଛି। ପ୍ଲିଜ ତପନ ପ୍ଲିଜ ଗୋଟେ ପୋଲିସ ଇନ୍ସପେକ୍ଟର ଭାବରେ ନୁହଁ ତମ ପ୍ରେମିକା ରଶ୍ମି ଅଧିକାରରେ ପଚାରୁଛି ତମେ କଣ ସତରେ ସେ ଅଭିଳାଷ ଚୌଧୁରୀଙ୍କୁ ମର୍ଡର କରିଛ? ନା ମୁଁ କିଛି କରିପାରିବିନି କିଛି ନାହିଁ। ତମକୁ ସତ କହିବାକୁ ପଡିବ ସବୁବେଳେ ଅନ୍ଧାର ରାତି ନଥାଏ ଜହ୍ନ ରାତିକି ଆସେ ଆଉ ସେ ଜହ୍ନ ରାତି କେବେ କାହାକୁ ଲୁଚେଇ ପାରେନି ସେମିତି ମିଛ କେବେ ବି ଲୁଚି ପାରେନି। ସେ ଜହ୍ନ ରାତିରେ ମୋ ପାଇଁ କେବେ ଆସିବନି ଇନ୍ସପେକ୍ଟର ମ୍ୟାଡାମ। କାହିଁକି ନା ମୁଁ ସେ ଅମାବାସ୍ୟା ଅନ୍ଧାର ରାତିରେ ହଜିଯିବାକୁ ଚାହେଁ। କିନ୍ତୁ କାହିଁକି ତପନ? କାହିଁକି ନା ଏ ଦୁନିଆଟା ଗୋଟେ ସ୍ୱାର୍ଥପର। ଏଠି କେହି ନୁହେଁ କାହାର। ଏଠି ଗୋଟେ ମିଥ୍ୟାବାଦୀର ପରିଚୟ ନେଇ ବଞ୍ଚିବାକୁ ପଡେ। ତମକୁ କଥା ଶୁଣି ସାରିବା ପରେ ଲାଗୁଛି ତମେ ପ୍ରକୃତ ସତ କହିବାକୁ ଚାହୁଁନ। ତମକୁ ଯଦି ଖୁନି ଆସାମୀ ଭାବି ଏ ଅଦାଲତ ତମକୁ ଫାଶୀ କୁଣ୍ଡରେ ଝୁଲେଇ ଦିଏ ତେବେ ଭାବିଛ ଏ ରଶ୍ମିର କଣ ହବ? ରଶ୍ମି ହଁ ତପନ ତମେ ସିନା ମହାପୁରୁଷ ସାଜି ଏ ଛାତିକୁ ପଥର କରି ନିଜ ମୁଣ୍ଡକୁ ନେଇ ଯାଇଛ ହେଲେ ତର ତମର ସେ ସ୍ୱପ୍ନକୁ ମୁଁ ସେ ସ୍ମୃତିକୁ ଜାଗୁଡ଼ି ଧରି କେମିତି ବଞ୍ଚିବି ତପନ? ମୁଁ ମରିଯିବି ତପନ ମୁଁ ମରିଯିବି। ଖାଲି ସେଥିପାଇଁ କହୁଛି ତମ ଜୀବନରେ ତପନ ନାଟାକୁ ସବୁଦିନ ପାଇଁ ଲିଭେଇ ଦିଅ। ତପନ ତମେ ଜଣେ ପୁଲିସ ଇନ୍ସପେକ୍ଟର। ମୁଁ ଚାହେଁନି ମୋ ପାଇଁ ତମ ଭବିଷ୍ୟତଟା ନଷ୍ଟ ହେଇଯାଉ। ମୋ କରି ତମ ଜୀବନଟା ଜନତା ଦୀପର ସରିତା ବୋଲି ସରି ସରି ପାଉଁଶ ହେଇଯାଉ ପାଉଁଶ। ନାଇଁ ତପନ ନାଇଁ ତମେ ମୋ ଆଖିରେ ମିଛ ସାରା ସ୍ୱପ୍ନ କରିଦେଇଛ ସେ ସ୍ୱପ୍ନକୁ ସତ କରିବାକୁ ଦିଅ ମୋ ସ୍ୱପ୍ନକୁ ଭାଙ୍ଗି ଦିଅନି ମୁଁ ତମକୁ ହାତ ଯୋଡୁଛି। ମୁଁ ବି ତମ ଗୋଡ଼ ଧରୁଛି। ଠିକ ସେଥିପାଇଁ କହୁଛି ଆମ ପ୍ରେମ ଆଉ ଭଲ ପାଇବାକୁ କାହାଣୀ ଆଉ ଗୋଟେ ରାତିର ସ୍ୱପ୍ନ ଭାବି ଭୁଲି ଯାଅ ତମେ। ଠିକ ଅଛି ତମେ ଯଦି ଚାହୁଁଛ ମୁଁ ତମକୁ ଭୁଲିଯିବି ଠିକ ଅଛି ତମେ ଖୋଜିଲେ ବି ଆଉ ପାଇବନି ଖୋଜିଲେ ବି ଆଉ ପାଇବନି। ମୋ ପାଇଁ ନିଜକୁ ତ ନିଶ୍ୱାସ କରିଦିଅନି। ମୁଁ ସବୁ ସତ କହିବାକୁ ରାଜି ଅଛି। ତପନ ରଶ୍ମି तू गायत्री बेडरूम जब जाइलु कहीं माँ शांतानी को घर ओळेबाकू मु भितर को जाइतली। कौन कहलु सला मां शांतानी को घर ओळेबाकू भितर को जाइलु नाई नाई बे अते भला पचारुची शब्द को गायत्री बेडरूम को जाइलु कहीं बाबू तमे मनीष ना पशु शांतानी मो झियो परी मु ताको बाप बयस एमिति पाप कथा कहबाकू तम जीव अटई गलानी केमिति बुझी कौन कहलु सला मु गोटाए पशु आउ तू सलाटा हेलु साक्षात धर्म अवतार धर्मराज युधिष्ठिर मु ठीक जानी गायत्री अविनाश मला परे तू गायत्री पचरे पड़ी जाई तू पाप झियो पवित्र संपर्क कलक पड़ाकू चेष्टा कले मु तम जीवटा टाणी आनी छिड़ाई देबी। कौन कहलु सला
ସାଉତାଣିଙ୍କ ସହିତ ମୋର କିଛି ବି ପାପ ସମ୍ପର୍କ ନାହିଁ ବାବୁ। ଦୀର୍ଘ 25 ବର୍ଷ ଧରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଭୋଳା ଚାକରଟାଏ ଘରେ ପଡ଼ି ରହିଥିଲା। କେହି କେବେ ତା ଉପରକୁ ହାତ ଉଠେଇଥିଲେ ବାବୁ। ତମେ ଆଜି ମିଛୁଟାରେ ସନ୍ଦେହ କରି ଏ ବୁଢ଼ା ଚାକରଟାକୁ ମାରିପାରିଲ ବାବୁ। ଏ ବୁଢ଼ା ତୋ ଉପରକୁ ହାତ ଉଠେଇବା ଏଇଟା ଥିଲା ଟେଲର। ଏପର୍ଯ୍ୟନ୍ତ ତୁ ସିନେମା ଦେଖିନୁ। ଗାୟତ୍ରୀ ଉପରେ ପାପ ଆଖି ପକେଇଛୁ ମାନେ ମୁଁ ଆଜି ତତେ ଜିଅନ୍ତା ଜାଳିବି। ନାଇଁ ରେ ତତେ ଆଜି ମୁଁ ଜିଅନ୍ତା ଜାଳିବି। ଜଳିବୁ ବେ ତୁ ଜଳିବୁ ଜିଅନ୍ତା ଜଳିବୁ। ନିତ୍ୟାନନ୍ଦ ଗାଡ଼ିରୁ ପେଟ୍ରୋଲଟା ନେଇ ଆସ। ତମ ମା ବାପ ପାଇଁ ଆଜି ଜିଅନ୍ତା ଜଳିବ। ରାତି କହିଲେ ଖବର କାଗଜର ମେନ୍ ଫ୍ରଣ୍ଟ ପେପରରେ ଲେଖା ହେଇଥିବ ପୁଅଟା ଜେଲ ଗଲା ପରେ ବୋପାଟା ଗଲା ସୁଇସାଇଡ୍। ବୋତଲ ପୁରା ଅଛି। ଇଏ ଆସିବା ପୂର୍ବରୁ କାମଟା ପୁରା ଫିନିଶ କରିଛି। ମୋ ସୂର୍ଯ୍ୟ ପ୍ରତାପ ଜୟରାୟ ଆମେ ଜଳିବା ମୋର ଧର୍ମ। ମୋତେ ଯେ ବନ୍ଧୁ ତାର ହାତ ବଢ଼ାଏ ମୁଁ ନିଜେ ଜଳି ତାକୁ ଆଲୋକିତ କରେ। ଆଉ ଯିଏ ମୋ ସହିତ ବେଇମାନ କରେ ମୁଁ ନିଜେ ବଞ୍ଚିବା ପାଇଁ ତାକୁ ଜିଅନ୍ତା ଜାଳିବି। अबे सूर्य प्रतापକୁ ଚ୍ୟାଲେଞ୍ଜ କରିବାକୁ ଆଇଛୁ କିଏ ବେ ତୁ? ମହାଭାରତର ତୃତୀୟ ପାଣ୍ଡବ ଅର୍ଜୁନ ଅଭିମାନକୁ ସଂହାର କରି ନିର୍ଦ୍ଦୋଷକୁ ଦୋଷମୁକ୍ତ କରିବାକୁ ମୁଁ ଆଜି ଏହି ଧର୍ମ କୁରୁକ୍ଷେତ୍ରକୁ ଆସିଛି। ମୋତେ ଜାଣିନୁ ଅର୍ଜୁନ। ତୁ ସିନା ଶହେ ପାପୀଙ୍କୁ ତିଆରି କରିବା ପାଇଁ ସଂକଳ୍ପ କରିଛୁ ହେଲେ ମୁଁ ମାମୁଁ ମାତୁଳ ସାଦି ଶହେ ପାପୀଙ୍କୁ ତିଆରି କରିବା ପାଇଁ ସଂକଳ୍ପ କରିଛି। କାହାର କ୍ଷମତା ଅଧିକ ମହାଭାରତର ନାୟକ ଅର୍ଜୁନ ନା ଖଳନାୟକ ମାତୁଳ ଶଙ୍କୁନିର? ଅପେକ୍ଷା କରିବାକୁ ପଡ଼ିବ ମାତୁଳ ଶଙ୍କୁନି। ଯେତେ ଦିନ ପର୍ଯ୍ୟନ୍ତ ମହାଭାରତର ଯୁଦ୍ଧ ଶେଷ ହେଇନି। ତମେ ଆସିଲ ରାଜବାବୁ। ହଁ ଭୋଳା କାକା ରାଜା ତମକୁ ଫେରି ଆସିଛି। ଆଉ ତମର କେହି କିଛି କ୍ଷତି କରିପାରିବେନି। କିଏ ତମେ ମାନେ ଆମ ଘର ଭିତରୁ ପଶି ଆସି ତାକୁ ମଧ୍ୟରେ ପେଟ୍ରୋଲ ଢାଳି ନିଆଁ ଲଗାଇ ପେଟ୍ରୋଲ ସାହସ କଲ କେମିତି? ଆରେ ରାଜା ତୁ ମୋତେ ଚିହ୍ନି ପାରୁନୁ? ଚିହ୍ନିବାକୁ ଚେଷ୍ଟା କର। ମୁଁ ତ ମମିର ଜଣେ ଅନ୍ତରଙ୍ଗ ବନ୍ଧୁ। ବନ୍ଧୁ ଆଚ୍ଛା ଭୋଳା କାକା ଏମାନେ ତମ ମାରିବାକୁ ଚେଷ୍ଟା କାହିଁଥିଲେ? ସିଏ କଣ କହିବ ରାଜା ବାବୁ? ମୁଁ କହୁଛି ଶୁଣୁନା। ତମେ ଚୁପ କର। ପ୍ରଶ୍ନଟା ତମକୁ ନେ। ମୁଁ ମୋ ଭୋଳା କାକାଙ୍କୁ ପଚାରୁଛି। ମୁଁ ବୁଝିପାରୁନି ଏ ଘରେ ସବୁ ହଉଛି କଣ? ଡାଡି ଡାଡି ମମି ମମି
मानव डाक ଆଉ ନହାତିରେ तू मिछ कहूचु तू भूल कहूचु एटा केबे संभव होई पारे ना मो डाक मते छाड़ी केबे कोड जाई परिबेनी केबे नुए डाक तमे कोठी डाक तमे कोठी चिने कि नहीं जाओ तुम राजा तो बाबू फेरी आसी डाक तुम राजा तो बाबू फेरी आसी जी ତମେ କେତେ ମୁଣ୍ଡ ବାଡ଼େଇ କାନ୍ଦିଲେ କଣ ହବ ରାଜା ବାବୁ ବାବା ମଣିଷଟା ଆଉ କଣ କେବେ ଫେରି ଆସିବ हरे राजा आज की 6 मास तले तो दाद अम्मान को छाड़ी आरो पारी को चली जाई ना तुम सब भूल कहूच मम्मी हम परिवार रे एते बड़ दुर्घटना घटिगला चली पालुनु ମୋତେ କିଛି ପଚାରିଲେ ରାଜା ମୁଁ ତୋର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି हरे राजा तो मम्मीर मानसिक अवस्था काईना वर्तमान से किसी कोई पारिबनी रे राजा जहाँ पचारि को मु कहू सुन तो मम्मी तो सांग तपन टू तते अलग कर देबा पड़े सते सहर पठेई देला तोर सहर दिबाटा तो डाड को पे काल होई होला ସବୁ ତପନ तपन ना दे तुम और मिल बिच कथा कहब चेष्टा करछ तुम दोटी जी एट तुम कहीं मम्मी कहीं एमती कलु काका तमें तो किसी मैंने जहाँ कह सब मिछ कहते ନାଇଁ ରାଜା ଏମାନେ ଯାହା କହୁଛନ୍ତି ସବୁ ସତ से मैंने जहाँ कर बुझीपार मो तपन मान मो डाक को मारी देछि तमे मिछ कहउछ तमे मैंने समझते एबि तपन मोर केबे जेबे भूल करि परिबनी केबे नुए कौन करछि भोला काका मु पचासी कौन करछि कौन करछि आज घर ओलेवा बाहना रे तो मम्मीर बेडरूम पशि जाइला ठीक टाइम रे न आइतांती तो मम्मीर अवस्था आज जे कौन होइतांता बंद करो कहछि ता नले मु पागल हे जी पागल ଏମିତି ଆଇଛ ତ କୁହ ତଳ ପାଞ୍ଚର ମଣିଷ ଆମେ କେବଳ ଏ ଘରର ଧନ ସମ୍ପତ୍ତି ପାଇଁ ମୋ ତପନ ସାହାଯ୍ୟକୁ ମାରିଲି ଆଉ ଶେଷରେ ମୁଁ ମୋ ସାହାକାଳିଙ୍କ ଉପରକୁ ପାପ ନଜର ପକେଇଛି
ଦେଖିଲୁ ତ ରାଜା ଏ ଛୋଟ ଲୋକ ଚାକରର କଥା ଏଥର ନିଷ୍ପତ୍ତି ତୋ ହାତରେ। ହଁ ତମେ ଠିକ କହିଛ। ପରିସ୍ଥିତିରେ ପଡ଼ିଲେ ମଣିଷ ଅତୀତକୁ ଭୁଲି ବର୍ତ୍ତମାନକୁ ନେଇ ବସିଥାନ୍ତି। ଆଜି ଏଇଠି ଏଇ ସମସ୍ୟାର ସମାଧାନ ଏଇଠି ହେଇଯିବ। ତମେ ଯୋଉ ହାତରେ ମୋ ମମିକି ଛୁଇଁବାକୁ ଚେଷ୍ଟା କରିଛ ଆଜି ତମର ସେଇ ହାତ ଦିଟା ଭାଙ୍ଗି ଚୁର୍ମାର କରିଦେବି। ତମେ ହେଉଛ ଗୋଟେ ଚାକର। रमेश मौसा को जीवन सहित मोर देखा से कुआड़े शिवानी को भल पाई मन मन विवाह करने चाहूँ। मो कहवा कथाटा तू जदि राजी हो मु शिवानी बाहारटा आसंता तिथि रे सारी देवी। तुम बिना मो अधिक कौन कह जानी से मो विवेक भाई या निष्पत्ति ने ठीक निष्पत्ति विवेक भाई हम शिवानी मतामत निहाती दरकार। तू ठीक कही राहु ए विषय शिवानी सहित कथा गले भल हे। शिवानी शिवानी ए शिवानी किंतु राहुल ए प्रस्ताव में शिवानी की किंतु राजी कराइबा को पड़िबो। निश्चय तमे मन आखुदिलो हो कथा कौन की शिवानी आज रमेश मौसा को जीवन सहित मोर देखा होता से कुआड़े मने मने भल पाई पसंद कर विवाह करने चाहूँगी। एपरिक डाडी को अनुमति नहीं सारी तू राजी हेले आसंता तिथि तो बाहाघरटा सारी देवी। भाई तू तो भल भाव जानू बापा माँ चलीगला मु हूँ तोर बापा माँ सबकि आज नहले काली बरपात्र टे जोगाड़ करी विवाह करने को निहाती दरकार। तू राजी हेले मु बाहाघरटा सारी देवी। तू राजी कह किंतु कहीं शिवानी अंधारी घर भितर एमती अनेक दुर्घटना घटुची शिवानी तो घटी अनेक दुर्घटना भाव भूली जा तो गढ़िया को तू उत्तर देवा बाध्य। जो को महातर सकाळ मथारे सिद्धो दबो अरे ता पूर्व मो परा मां बाकू जाउची। शिवानी
କରିବା ଛୁଆର ବାପା ଅଛି ନାଇଁ ସେମାନେ ନାଇଁ କହିଲେ ସେମାନେ ତୁ ଯାହା କହୁଛୁ ମିଛ କହୁଛୁ ସେମାନେ କାହିଁକି ଏତେ ବଡ଼ ଅପବାଦ ମୁଣ୍ଡରେ ମୁଁ ତୋର କି ଅପରାଧ କରିଥିଲେ ଏତେ ବଡ଼ ନିନ୍ଦା ଅପବାଦ ମତେ ଯାଉଛୁ କହିଲେ ସେମାନେ ତୁ ଯାହା କହୁଛୁ ମିଛ କହୁଛୁ ବାହାରେ ଦୁନିଆ ଭାଇ ଭଉଣୀର ପାପ ସମ୍ପର୍କ ଅଜବ ଆଜିର କାହାଣୀ ଏ ରାହୁଲ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ତୁ ଅପବିତ୍ର କରି କଳଙ୍କ ପରି ହୋଇ ଏ ପୁଣ୍ୟ ମାଟିରେ ଅପବିତ୍ର କରିପାରିଲୁ କେମିତି ବିବେକ ଭାଇ ନାହିଁ ତୁ ଯୋଉ ଦେବୀକୁ ମୋରି ହାତରେ ଟେକି ଦେଇଥିଲୁ ସେଇ ଦେବୀଙ୍କର ମୁଁ ଅମର୍ଯ୍ୟାଦା କରିନି ବିବେକ ଗୋଟେ ପଶୁକୁ ମୁଁ କରିପାରିନି ସେଇ ଜଗନ୍ନାଥଙ୍କ ନାମରେ ମୁଁ ଶପଥ କରି କହୁଛି ଭାଇ ସେମାନେ ଯାହା କହୁଛି ସବୁ ମିଛ କହୁଛି ମୋ ଭଉଣୀଟା ସବୁ ତା ମୁହଁରେ ସତ କଥା କହିସାରିଲା ପରେ କେମିତି ତୋ କଥାକୁ ବିଶ୍ୱାସ କରିବି ମୋ ଭଉଣୀଟା ମିଛ କହୁଛି ବୋଲି ତୁ କହ ରାହୁଲ କଣ ସତ କହିବି ଭାଲୁଟାକୁ ଯେତେବେଳେ ସମାଜ ପ୍ରଶ୍ନ କରେ ସେ ମିଛରେ ମିଛରେ ସମସ୍ତ ଲାଇର ଉତ୍ତର ଦେବାର ତମେ ମାନେ ସମସ୍ତେ ଦେଖିଥିବ ହେଲେ ସେଇଟା ଭଲର ଉତ୍ତର ନଥିଲା ভালো না চলে তা না করে এতে শব্দ করে দৌড়ে বাঁধে দিয়েছিল যে সে ভালো না চলে তা কোচে সে কিনে ভরিটাকে মারি দে ভাই কাইকে না এমনি তো কোন কিনে ভরি বচে রইলে এই সমাজে ভাই মানুষ ভাই পাপ দৃষ্টি করিব আই তুই ভরিটাকে মারি ভাই শঙ্কর ভাই তুমি সত্য কହୁଛ শঙ্কর ভাই তুমি ମୋ ଭଉଣୀ ସୂର୍ଯ୍ୟ ପ୍ରତାପ ଚହଟା तो भाविଛୁ ମୋ ଭଉଣୀ ପିଲା ନେଇଯିବ କେବେ ନେଇବେ ତତେ ଆମେ ଛାଡ଼ିବୁନି ତୁ ମାରିବୁ ହାରାମଜାଦା ତୁ ମାରିବୁ ନାଇଁ ସୂର୍ଯ୍ୟ ପ୍ରତାପ ତୁ ସେ ଭୁଲ କରନା ତୁ କଣ ଭାବୁଛୁ ତୁ ସମସ୍ତଙ୍କୁ ସବୁ ନିଆଁରେ ଜଳେଇ ଆସିଛୁ ଆଜି ମୁଁ ତତେ ସେଇ ନିଆଁରେ ଜାଳିବି Miradaskar! Auto di Messico! Vedi sesto di me! E Sankar! E ti dove si oigo, to dead volta come eiti! Storia di me! Please, come to me! Yeah!
ସହିତ ବାରମ୍ବାର ଦୁଷ୍କର୍ମ କରିଛୁ। ଏଭଳି ପାପୀ ଏ ସମାଜରେ ବଞ୍ଚି ରହିବା ଉଚିତ। ମୁଁ ତତେ ଆଜି ମାରିଦେବି, ଜୀବନରୁ ମାରିଦେବି। ହଁ ମୁଁ ତତେ ଆଜି ଜୀବନ चिल्ली चिकेन हेले सुनो मते तमरे माइकिनिया में जम्मा भला लागुनी दवाटा खाई कुंडे होची तमे आगे साड़ी खोलिलो हौ होला खोलिली इल्ले मालो चिल्ली चिकेन सुनिला तमर कोने हे जाउची केते मुए चिल्ली चिकेन खाइबिनी क्यों खाइबी
କାଇଁ ଖାଇବୁନି କାହିଁକି କହିବ ଆଜିକାଲି ତ ଆମର ଚାଇନିଜ ଷ୍ଟଲ ମାନଙ୍କୁ ଆଦୌ ଭରସା ନାହିଁ ସେମାନେ କଣ କୁକୁଡ଼ା ମାଂସରେ ଚିଲି ଚିକେନ କରିକି ଦିଅନ୍ତି କି ଆଉ ଏଇଠି ସେମାନେ ଜମା ଚିଲି ଚିକେନ କୁକୁଡ଼ା ମାଂସରେ ଦିଅନ୍ତି ସେମାନେ କୁକୁଡ଼ା ମାଂସରେ କରିକି ଦିଅନ୍ତି ଏ କଥା କଣ ମୁଁ କହୁଛି ମୋ ମାଉସୀ ପୁଅ ମୋ ମାଉସୀ କଥା ନିଜ ଆଖିରେ ଦେଖିକି ଆସିଛି ସେମିତି କୁହନି ଅମିତି ଭାଗ ସ୍ପେଶାଲ ଚିଲି ଚିକେନ ହେଇନି ତମେ ସତ କହୁଛ ହଁ ଓ ମାଇ ଦିଲ ମୋ ଜାନେ ଏଇଠି ମୌନବତୀ ତମର ସେ ନାହାନ୍ତି ମୋର ଭାରି ପ୍ରବଳ ଇଚ୍ଛା ହେଲା ତମକୁ ଚିଲି ଚିକେନ କହିବାକୁ ସେଥିପାଇଁ ଯାଇକି ଅମିତି ଏଇ ଚିଲି ଚିକେନ ଆଣି ବେଳା ପଳେଇ ଆସିଛି ଇ ମା ତମେ ସତ କହୁଛ ହଁ ପରା। ତମେ ନା ଭାରି ଭଲ ମୁଁ ତମକୁ କିଛି କହିବାକୁ ଇଚ୍ଛା ହଉଛି ଆସ I love you. भाई तुम्हें मत छाड़ी दो से भूल करोनी छाड़ी देवी बस ताते मारी गए अदा मिलिब 5 लाख टंका ତମେ ମଣିଷର ମାନେ ମୋସ ସାମାନ୍ୟ କେଇ ଟଙ୍କା ପାଇଁ ତମେ ଗୋଟେ ଲୋକକୁ ମର୍ଡର କରିଦବ ए चुप सांडू जाऊन दे रे सही टंका भाई मां पुओ को बिक्री करे सही टंका भाई जो आगुर बा स्वामी स्त्री के बिक्री करे
ମୋ ପାଇଁ ଟଙ୍କା ବଡ଼ ନାଇଁ ତ ଭାଇ ଅଛି मैं तो मैं छाड़ी गले वो मालिक पाखे बेईमान है जी ना मुझे जंगल रे रहे ना पशु पक्षी मान में शिकार करे सुंदरी युवती मानकर कौलिया मांस मोदुरे मुद्रा राक्षस तू सलाता आज मरी तो आराम दादा जी तू कौन भाभी तू मुझे मते देखी निश्चय कारण तू परा दीटा स्वामीर स्त्री
चौधरी तो स्त्री गायत्री मो प्रेम को धोखा दे तो सहित संसार कला प्रतिशोध नेबा मुझे मरण कली गायत्री की शंका सिंदूर पिंधई मो स्त्री सजेली रे अविनाश चौधरी तो भाग्य बहुल तू मरण मुहरु बंची गलु पुलिस सूर्य प्रताप सूर्य बड़ी भयंकर पुलिस आईन कानून तार कई गति की सामना करी पारिबे सेता निज इच्छा रे आसे आउता निज इच्छा रे जाए गायत्री तो परिवार जदि मंगल चाहूं तारे को मो पुओ केउटी तार ठिकाना दरकार ता नरे तो आखि सामने मु गोटी गोटी करी गुली करीबी गुली मारिबा दरकार नहीं तमे तम पुअर ठिकाना जानिबा चाहछो ना ताहले सुनो से दिन मेडिकल रे मोटे जन्म हैला परे पापा ने ताको डाकुआ केला हाथ टेकी देले कोटे मार मन नहीं मुझसे पिला को देखिबा को भांगिवा लोक भी आमे परिवा भांगिवा हमरो नीति जिनिया खेल स्टॉप इट सुजा मत छाट अंडर अरेस्ट हमारा बिली हमको म्याऊ इंस्पेक्टर यारो टंकारे तुए वर्दी पिंधिचु ताकू पुनी अरेस्ट करिबा पाई धमक दउचु प्रतिष्ठा मु चाहिले तो देहरु ए वर्दीटाकू उतारी देबा बेसी लगेउनी मने रखिना इंस्पेक्टर गभीर पानी रे बास करुथिबा मु गोटे राघव भाइया गोटे राघव बलिया हेले मु ए सागर रो बड़ बड़ तिली माछ सहित खेली खेली आसुनिबा इंस्पेक्टर रश्मि इंस्पेक्टर शट अप सूर्यवता हैंड्स अप ओ पाखे भी रिवॉल्वर अच्छी मते भी खेली आसे इंस्पेक्टर तू मनीष क्या बागर मनीष क्या बागर शिकार मनीष क्या बागर ए टाइगर टाइगर जय मालिक अबे तू बोलो मोरो पोसा बागो कंठनिया कौनिया परिणा मांस खाइबा को देइकी आउ गाधेइबा को गामी से देइकी आउ बासिबा पाई गामी से देइकी आउ टंकारो पारो परे तते सुआई देइकी मानो जय मालिक आपण मोर भाग्य विधाता अन्नदाता आपणक कथारे हत्या लुटन धर्षण सब किसी करेछि अदाबी पछाई जीवनी मातो माता कौन करबा ए शंकर ओ
ଯାଇ ଦେଖା କରିବାକୁ ପଡ଼ିବ। ଏ ଭାଇ ମୁଁ ସବୁ କଥା ଜାଣିଛି, ହେଲେ ତୁ କହିଲୁ 3 ଦିନ ହେଲାଣି ତୋ ଦେହ ଭଲ ନଥିଲା, ହେଲେ ଏଇ ସମୟରେ ଯଦି ମୁଁ ମେଡିକାଲ ଯିବା କଥା କହିବି ଆମେ ଏତେ ଗୁଡ଼ାଏ ଟଙ୍କା ଆଣିବୁ କୋଉଠୁ? ତୁ ବିଶ୍ୱାସ କର ଶିବାନୀ, ଆମ ପାଖରେ ଟଙ୍କା ସିନା ନାହିଁ, ହେଲେ ଉପର ବାଲା ତ ଅଛି। ଏ ଭାଇ ପିଲାଟି ଠାକୁର କଣ ମୁଁ ଜାଣିନି, ବାବା ମା କଣ ମୁଁ ଦେଖିନି, ହେଲେ ପିଲାଟି ଦିନରୁ ତତେ ମୋ ଭଗବାନ ବୋଲି ମାନି ଆସିଛି। ମୁଁ ଠାକୁରଙ୍କ ପାଖରେ ଏତିକି କାମନା କରୁଛି ଭାଇ, ତୋ ଭଳି ଭାଇ ମତେ 7 ଜନ୍ମ ପର୍ଯ୍ୟନ୍ତ ମିଳୁ, ଆଉ ମୋ ଭଳି ଭଉଣୀ ତତେ ଜଗା ନ ମିଳୁ। ମଣିଷ ହେଉଛି ସମୟର ଦାସ, ସମୟର